रणजी सीजन पाई दल घोषणा कला ओसीए 17 जनिया टीम घोषणा करिछे ओडिशा क्रिकेट संघ अभिज्ञ शुभ्रांशु सेनापति दलर अधिनायक घोषणा कर उभय जूनियर एवं सीनियर को नहीं रणजी सीजन रे पढ़िया को ओल्लब ओडिशा टीम नुआ मुह रूपे स्वस्तिक सामल तारिणी साह कार्तिक विश्वाल सौरभ कनौजिया नजर आसवे सीजन रे प्रथम दुईट मैच पर आज दल घोषणा कर प्रथम मैच आसंता 13 तारीख बरोदा विपक्ष में थी बेले 20 तारीख में होगा द्वितीय मैच रे उत्तराखंड को भेटिव ओडिशा दल भल प्रदर्शन करने नहीं आशा रखी ओसी ଏଇଟା ଆମର ଡେଥ୍ ମ୍ୟାଚ୍ ପାଇଁ ହେଇଛି ଦୁଇଟା ମ୍ୟାଚ୍ ପାଇଁ ହେଇଛି ଫାର୍ଷ୍ଟ ମ୍ୟାଚ୍ ହେଉଛି ଆମର ବରୋଦାରେ ବରୋଦା ସହିତ ଅଛି ବିକାଶ ସ୍କୁଲରେ ସେକେଣ୍ଡ ମ୍ୟାଚ୍ ଅଛି ଉତ୍ତରାଖଣ୍ଡରେ ଆମର ଏଇଟା 17 ମେମ୍ବରର ଟିମ୍ ସ୍କ୍ୱାଡ୍ ହେଇଛି ସେଥିରେ କ୍ୟାପ୍ଟେନ୍ ଅଛନ୍ତି ଶୁଭ୍ରାଂଶୁ ସେନାପତି ନ୍ୟୁ ଫେସେସ୍ ହେଲେ ସ୍ୱାସ୍ତିକ ସାମଲ ଆମେ ନେଇଛୁ କାର୍ତ୍ତିକ ବିଶ୍ୱାଲ ଆଉ ସୌରଭ କନୌଜିଆ ଆଉ ତାରିଣୀ ସା ନିଶ୍ଚୟ କାରଣ ଦେଖନ୍ତୁ T20 ଆଉ ୱାନ୍ଡେରେ ତ ଭେରି ଅନେଷ୍ଟଲି ସ୍ପିକିଂ ଆମ ଟିମ୍ ସେମିତି କିଛି ଭଲ କରିନି ସେଥିପାଇଁ ଆମେ ଏଥିରେ ସିନିୟର୍ସ ମାନଙ୍କୁ ରଖିଛୁ ଯିଏକି ସିନିୟର୍ସ ଆଉ ଜୁନିୟର ମାନଙ୍କର କମ୍ବିନେସନ ପାଇଁ ଆମେ ଦେଖୁଛୁ ଯଦି ଭଲ କରିବ ଆଉ ଏଥିରେ ବି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେଉଁମାନେ ବାଦ ପଡ଼ିଯାଇଛନ୍ତି ଆମେ ତାଙ୍କୁ ଗୋଟେ ଯେଉଁ ରନିଂ କ୍ୟାମ୍ପରେ ଆମେ ତାଙ୍କୁ ରଖିବୁ ଯଦି ବି କିଛି ରିପ୍ଲେସମେଣ୍ଟ ହେଉଛି ରଣଜୀ ଟ୍ରଫିରେ ଇନ୍ ଫ୍ୟୁଚର ଆମେ ସେଇଥିରୁ ହିଁ ସିଲେକ୍ସନ୍ କରିବୁ